ଖ୍ରୀଷ୍ଟର ପ୍ରିୟ ଭାଇ ଏବଂ ଭଉଣୀମାନେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମଧୁମୟ ନାମରେ ମୋର ଆନ୍ତରିକ ନମସ୍କାର। ତେବେ ଆଜି ମଧ୍ୟ ମୁଁ ଆପଣମାନଙ୍କୁ ଇସ୍ରାଏଲ ଦେଶ ଦେଖିବା ପାଇଁ ଯାଉଅଛି। ବର୍ତ୍ତମାନ ଆପଣ ସ୍କ୍ରିନ୍ରେ ଯାହା ବି ଦେଖାଉଛନ୍ତି ଇଏ ହେଉଛି ଇସ୍ରାଏଲ ଦେଶ। ଆଉ କାହିଁକି ମୁଁ ଇସ୍ରାଏଲ ଦେଶ ବିଷୟରେ ଦେଖାଉଅଛି ତା'ର ଏକ ବାଇବେଲ ଭିତ୍ତିକ କାରଣ ରହିଅଛି। ବାଇବେଲ ରିଲେଟେଡ଼ କାରଣ ରହିଅଛି। ଆଉ ସେ କାରଣ କ'ଣ ସେଟା ହେଉଛି ଅତି ସରଳ ବୁଝିବା ନିମନ୍ତେ। ଆଉ ମୁଁ କାହିଁକି ଏ ସମସ୍ୟା ବିଷୟ ଦେଖାଉଅଛି, ଇସ୍ରାଏଲ ଦେଶ ଆମ ନିମନ୍ତେ କାହିଁକି ଗୁରୁତ୍ୱପୂର୍ଣ୍ଣ, କାରଣ ଆମମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଏ ଇସ୍ରାଏଲ ଦେଶରେ ହିଁ ହେଇଥିଲା। ଏମିତି ଗୋଟିଏ ଦିନ ଥିଲା ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ମାନବ ରୂପରେ ଜଗତକୁ ଅବତୀର୍ଣ୍ଣ ହେଲେ। ଆଉ ସେ କୁମାରୀ ଗର୍ଭରୁ ଜନ୍ମ ନେଲେ ଏବଂ ଯାହାଙ୍କ ଗର୍ଭରୁ ସେ ଜନ୍ମ ନେଲେ ସେ ହେଉଛନ୍ତି ଇସ୍ରାଏଲ ଦେଶର ବାସିନ୍ଦା, ଯାହାଙ୍କ ନାଁ ହେଉଛି ମରିୟମ। ଏବଂ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପିତାଙ୍କ ନାଁ କ'ଣ ଥିଲା? ଯୋସେଫ ଥିଲା। ଆଉ ଯେହେତୁ ସେମାନେ ଇସ୍ରାଏଲ ଦେଶର ବାସିନ୍ଦା ଥିଲେ, ସେଥିନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ଜାଗତିକ ଭାବରେ ଇସ୍ରାଏଲ ଦେଶର ବାସିନ୍ଦା ହିଁ ଥିଲେ। ସେଥିନିମନ୍ତେ ମୁଁ ଆପଣମାନଙ୍କୁ ଏ ସମସ୍ତ ବିଷୟ ଦେଖାଉଅଛି। ଆଉ ଆଜିର ଡେଟ୍ରେ ଯଦି ଆମେ ଇସ୍ରାଏଲ ଦେଶ ବିଷୟରେ ଯଦି ଚିନ୍ତା କରିବା, ଇସ୍ରାଏଲ ଦେଶ ହେଉଛି ବହୁତ ପାୱାରଫୁଲ୍, ଏକ ବହୁତ ଶକ୍ତିଶାଳୀ ଦେଶ। ଯଦି ଆପଣ ମ୍ୟାପ୍ରେ ଇସ୍ରାଏଲ ଦେଶକୁ ଦେଖିବେ, ତେବେ ଦେଖିବେ ଯେ ଇସ୍ରାଏଲ ଦେଶ କେତେ ଛୋଟ ଅଟେ, ବହୁତ ଛୋଟ। କିନ୍ତୁ ପ୍ରିୟ ବନ୍ଧୁଗଣ, ପରମେଶ୍ୱର ଏମିତି ଶକ୍ତି ସାମର୍ଥ୍ୟ ଦେଇଛନ୍ତି ଇସ୍ରାଏଲ ଦେଶକୁ, ଆଉ ଯାହାଫଳରେ ଇସ୍ରାଏଲ ଦେଶ ଆଜିର ଡେଟ୍ରେ ପୃଥିବୀର ଯେତେ ବି ଶକ୍ତିଶାଳୀ ଦେଶ ଅଛନ୍ତି ତା ମଧ୍ୟରୁ ଇଏ ହେଉଛି ଅନ୍ୟତମ। ବହୁତ ପାୱାରଫୁଲ୍ ଆଉ ବହୁତ ଜ୍ଞାନୀ ମଧ୍ୟ। ଆଉ ଆପଣଙ୍କର ମନେ ଥିବ ଯେତେବେଳେ ଇସ୍ରାଏଲ ଏବଂ ଗାଜା ମଧ୍ୟରେ ଯୁଦ୍ଧ ଚାଲିଥିଲା ମଝିରେ, ଆଉ ଯେତେବେଳେ ଇସ୍ରାଏଲ ଦେଶ ଆଟାକ୍ କରୁଥିଲା, ସେତେବେଳେ କିଭଳି ଇସ୍ରାଏଲ ଦେଶ ବଙ୍କର ଭିତରେ ପଶିକି ଖୋଜି ଖୋଜି ଆତଙ୍କବାଦୀମାନଙ୍କୁ ହତ୍ୟା କରୁଥିଲା। ଆଉ ଶେଷରେ ଏମିତି ହେଲା, ଗାଜାର ଅଣ୍ଡରଗ୍ରାଉଣ୍ଡରେ ଲୁଚି ରହିଥିବା ଯେତେ ସବୁ ଆତଙ୍କବାଦୀ ଥିଲେ ସମସ୍ତଙ୍କୁ ଧୂଳିସାତ୍ କରିଦେଇଥିଲା। ଆଉ ସେହି ସମୟରେ ଆମେମାନେ ଜାଣୁ ଇସ୍ରାଏଲ ଦେଶ କିପରି ଏକୁଟିଆ ସେ ଯୁଦ୍ଧ କରୁଥିଲା, 3-4ଟା ଦେଶ ସହିତ ଏକା ଯୁଦ୍ଧ କରୁଥିଲା। ଆଉ ଆପଣ ଯଦି ମ୍ୟାପ୍ରେ ଦେଖିବେ, ଇସ୍ରାଏଲ ଦେଶର ଚାରିପଟେ କେଉଁମାନେ ଅଛନ୍ତି ଘେରିକି? ମୁସଲମାନ ଦେଶମାନେ ଅଛନ୍ତି। ଆଉ ସେମାନେ ବେଳେବେଳେ ଇସ୍ରାଏଲ ଦେଶ ଉପରେ ସେମାନେ ଆକ୍ରମଣ କରିଥାନ୍ତି। କିନ୍ତୁ ପ୍ରିୟ ବନ୍ଧୁଗଣ, ଆଉ ଆପଣମାନେ ଦେଖନ୍ତୁ, ଏତେ ଛୋଟ ଦେଶ ହେଲେ ମଧ୍ୟ ସେ କିପରି ନିର୍ଭୀକ ଭାବରେ ଆଉ ଶତ୍ରୁ ଦେଶମାନଙ୍କ ଉପରେ ଆକ୍ରମଣ କରି ଚାଲିଥିଲା। ଇଏ ହେଉଛି ସେଇ ଇସ୍ରାଏଲ ଦେଶ। ପରମେଶ୍ୱରଙ୍କର ପ୍ରତିଜ୍ଞାତ ଦେଶ ହେଉଛି ଇସ୍ରାଏଲ ଦେଶ। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ଯେତେବେଳେ ଜଗତରେ ଥିଲେ, ସେତେବେଳେ ଥରେ ସେ କହିଥିଲେ, ଗୋଟେ ନାରୀକୁ କହିଥିଲେ ଯାହାର କି ଝିଅଟି ମରିଯାଇଥିଲା। ସେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ କହିଥିଲେ, ପବିତ୍ର ପଦାର୍ଥ କୁକୁରମାନଙ୍କ ଆଗରେ ପକାଇବା ଉଚିତ ନୁହେଁ। ହଁ ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ତାଙ୍କର କହିବାର ଅର୍ଥ ଏଇଟା ଥିଲା ଯେ
ଇସ୍ରାଏଲ ଦେଶ ମାନେ ଇସ୍ରାଏଲ ମାନଙ୍କ ନିମନ୍ତେ ମୁଁ ଆସିଅଛି। ତେବେ ପ୍ରିୟ ବନ୍ଧୁଗଣ, ମାନେ ପରମେଶ୍ୱର ଇସ୍ରାଏଲ ଦେଶକୁ ମାନେ ଏତେ ଗୁରୁତ୍ୱ ଦେଇଛନ୍ତି ବାଇବଲରେ। ଆପଣ ଯଦି ଜାଣିବାକୁ ଚାହାନ୍ତି ତେବେ ଯଦି ଭଲ କି ଧ୍ୟାନ କରିବେ ବାଇବଲକୁ, ତେବେ ଆପଣ ଜାଣିପାରିବେ ପରମେଶ୍ୱର କିଭଳି ଭାବରେ ଇସ୍ରାଏଲ ଦେଶକୁ ଗୁରୁତ୍ୱ ଦେଇଛନ୍ତି। ଆଉ ପରମେଶ୍ୱରଙ୍କ ଦୃଷ୍ଟିରେ ଇସ୍ରାଏଲ ହେଉଛି ଏକ ମନୋନୀତ ଗୋଷ୍ଠୀ ବୋଲି ଆମେମାନେ କହିବା। ପରମେଶ୍ୱର ଯେତେବେଳେ ଅବ୍ରାହମକୁ ଡାକିଲେ, ଅବ୍ରାହମ କ'ଣ କଲେ? ବିନା ସନ୍ଦେହରେ ସେ ବାହାରିଗଲେ। ଆଉ ଅବ୍ରାହମ ଭାବିଲେ ନାହିଁ ଯେ ସଦାପ୍ରଭୁ ମୋତେ ଡାକୁଛନ୍ତି, କିନ୍ତୁ ବାଟରେ ମୋତେ ଖାଇବାକୁ ମିଳିବ କି ନାହିଁ, ମୋତେ ରହିବାକୁ ମିଳିବ କି ନାହିଁ, ଏମିତି କିଛି ବି ଭାବିଲେ ନାହିଁ। କିନ୍ତୁ ଗୋଟେ ବିଶ୍ୱାସର ସହିତ ବାହାରିଲେ। ଆଉ ଅବ୍ରାହମଙ୍କର ସେଇ ବିଶ୍ୱାସର ଫଳ ଏମିତି ଥିଲା, ଆଉ କିଛି ବର୍ଷ ପରେ ତାଙ୍କ ପାଖରେ ଏମିତି ସମ୍ପତ୍ତି ହେଇଥିଲା, ଯାହାକୁ ଦେଖିକି ଆଖପାଖ ଦେଶଗୁଡ଼ିକ ସେମାନେ ଆଶ୍ଚର୍ଯ୍ୟ ହେଉଥିଲେ। ଅବ୍ରାହମଙ୍କ ପାଖରେ ଏତେ ସମ୍ପତ୍ତି ଥିଲା, କିନ୍ତୁ ବାହାରିଥିଲେ ଖାଲି ହାତରେ। ତାପରେ ଆସିଲେ ଇସାକ ପରେ ଆସିଲେ ଯାକୁବ ଏବଂ ଇସୋ। ଏବଂ ଯାକୁବଙ୍କ ଠାରୁ ଜନ୍ମ ହେଲେ 12 ପୁତ୍ର, ଯାହାକୁ 12 ଗୋଷ୍ଠୀ ବୋଲି କୁହାଯାଏ। ତାଙ୍କଠାରୁ ଉତ୍ପନ୍ନ ହେଉଛନ୍ତି ଇସ୍ରାଏଲ ବୋଲି କାହାକୁ କୁହାଯାଏ? ଇସ୍ରାଏଲ କାହାର ନାମ? ଯାକୁବଙ୍କର ନାମ ହିଁ ଇସ୍ରାଏଲ। ଇସାକଙ୍କର ଯେଉଁ 2 ପୁତ୍ର ଥିଲେ, ଜଣଙ୍କ ନାଁ ହେଉଛି ଏସୋ, ଆଉ ଜଣଙ୍କ ନାଁ ହେଉଛି ଯାକୁବ। ବାସ୍ତବରେ ଯାକୁବଙ୍କର ଅନ୍ୟ ନାମ ହେଉଛି ଇସ୍ରାଏଲ। ଯଦି ଆପଣ ବାଇବେଲ ଦେଖିବେ ଆପଣ ଜାଣିପାରିବେ। ତେବେ ପରମେଶ୍ୱର 12 ଗୋଷ୍ଠୀକୁ ବାଛିଲେ। ସେ 12 ଗୋଷ୍ଠୀ ପରବର୍ତ୍ତୀ ମୁହୂର୍ତ୍ତରେ ବଢ଼ିକି 6.5 ଲକ୍ଷ ହୋଇଗଲେ। ଆଉ ଯେତେବେଳେ ଇସ୍ରାଏଲ ଲୋକମାନେ ଯେତେବେଳେ ବନ୍ଦୀ ଅବସ୍ଥାରେ ଥିଲେ ଫାରୋଙ୍କ ପାଖରେ, ଯେତେବେଳେ ଦାସ୍ୟ କର୍ମ କରୁଥିଲେ, ଯେତେବେଳେ ଇସ୍ରାଏଲ ଲୋକମାନେ ପ୍ରତିଦିନ ଫାରୋଙ୍କର ନିର୍ଯାତନାର ଶିକାର ହେଉଥିଲେ, ସେତେବେଳେ ପରମେଶ୍ୱର ମୋଶଙ୍କୁ ବାଛିଥିଲେ ଉଦ୍ଧାର କରିବା ପାଇଁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଦେଖୁ, ଯଦି ଆପଣ ବାଇବେଲ ପଢ଼ନ୍ତି ଆପଣ ଜାଣିପାରିବେ, ପରବର୍ତ୍ତୀ ମୁହୂର୍ତ୍ତରେ ଇସ୍ରାଏଲ ସଦାପ୍ରଭୁଙ୍କର ଅବାଧ୍ୟ ହେଲେ। ଅବାଧ୍ୟ ହେବା ଦ୍ୱାରା ପରମେଶ୍ୱର କ'ଣ କଲେ? ସେମାନଙ୍କୁ ବନ୍ଦୀ କରାଇଲେ। ମାନେ ବାହାର ଦେଶରୁ ରାଜା ମହାରାଜ ମାନେ ଆସି ସେମାନେ ଇସ୍ରାଏଲ ଲୋକମାନଙ୍କୁ ଗୋଟି ଗୋଟି କରି ବନ୍ଦୀ କରିକି ସେ ନେଇକି ସେମାନଙ୍କୁ ଦାସତ୍ୱ ବନ୍ଧନରେ ଆହୁରି ସେମାନଙ୍କୁ ଖଟେଇଲେ ପରବର୍ତ୍ତୀ ମୁହୂର୍ତ୍ତରେ। ତେବେ ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଉ ଯେତେବେଳେ ଇସ୍ରାଏଲ କ୍ରନ୍ଦନ କଲେ, ସେତେବେଳେ ପରମେଶ୍ୱର ପୁଣି ଥରେ ଇସ୍ରାଏଲକୁ ଉଦ୍ଧାର କଲେ। ତେବେ ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ଆପଣ ଏ ଭିଡ଼ିଓ ଦେଖୁଥାନ୍ତୁ ଇସ୍ରାଏଲ ଦେଶ ବିଷୟରେ। ଆଉ ମୁଁ ଯାହା ବି କିଛି କହୁଅଛି ତାହା ମଧ୍ୟ ଆପଣ ମନ ଦେଇକି ଆପଣ ଶୁଣୁଥାନ୍ତୁ। ତେବେ ଚାଲନ୍ତୁ ଆମେମାନେ ଭିଡ଼ିଓକୁ ଆଗକୁ ନେବା। ତେବେ ପ୍ରିୟ ବନ୍ଧୁଗଣ, ଇଏ ହେଉଛି ସେଇ ଇସ୍ରାଏଲ ଦେଶ ଯାହା ଆପଣ ଦେଖୁଛନ୍ତି। ଯଦି ଆପଣ ଭବିଷ୍ୟତରେ ପ୍ଲାନିଂ କରିଛନ୍ତି ଯିବା ପାଇଁ, ତେବେ କମେଣ୍ଟ କରନ୍ତୁ। ଆଉ ଯଦି ଆପଣ ଏଇ ପ୍ରଶ୍ନ ମୋତେ ପଚାରନ୍ତି ମୋର କ'ଣ ପ୍ଲାନିଂ ଅଛି, ତେବେ ପ୍ରିୟ ବନ୍ଧୁଗଣ ମୋର ମଧ୍ୟ ପ୍ଲାନିଂ ରହିଅଛି। ତେବେ ପରମେଶ୍ୱର ଯେବେ ଅନୁଗ୍ରହ କରିବେ, ତେବେ ଯାଇକି ଏ ସମସ୍ତ ବିଷୟ ସଫଳ ହେବ, ନଚେତ୍ କିଛି ହେବ ନାହିଁ। ଈଶ୍ୱରଙ୍କ ଇଚ୍ଛା ବିନା କିଛି ମଧ୍ୟ ସଫଳ ହୁଏ ନାହିଁ। ଅନେକ ଭାଇ ଭଉଣୀମାନେ ମୋତେ କମେଣ୍ଟ କରନ୍ତି, ଆମେମାନେ ମଧ୍ୟ ଯିବା ପାଇଁ ଇଚ୍ଛା ପ୍ରକାଶ କରୁଅଛୁ। ତେବେ ମୋର ମଧ୍ୟ ସେମାନଙ୍କୁ ଗୋଟେ ନିବେଦନ, ଯଦି ଆପଣ ଯିବା ପାଇଁ ଇଚ୍ଛା କରୁଛନ୍ତି ତେବେ ପ୍ରାର୍ଥନା କରନ୍ତୁ। ଅନେକ କହନ୍ତି ଯେ ଯିବା ପାଇଁ ଇଚ୍ଛା ଅଛି କିନ୍ତୁ ପାଖରେ ପଇସା ନାହିଁ। ଆଜିକାଲି ଏ ସମସ୍ୟାଟି ସମସ୍ତଙ୍କର ପ୍ରାୟ ରହିଅଛି, ପାଖରେ ଅର୍ଥ ନାହିଁ। କରିବା ପାଇଁ ତ ଅନେକ ବିଷୟ ଇଚ୍ଛା ହୁଏ, କିନ୍ତୁ ପାଖରେ କୌଣସି ଅର୍ଥ ନଥାଏ।
ତେବେ ପ୍ରିୟ ବନ୍ଧୁଗଣ, ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଯେମିତି ମୁଁ ଆପଣଙ୍କୁ କହିଲି, ଇସ୍ରାଏଲ ଦେଶ ଆମ ପାଇଁ କାହିଁକି ଗୁରୁତ୍ୱପୂର୍ଣ୍ଣ? କାରଣ ଏହି ଦେଶରେ ଆମମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟ ଜନ୍ମ ହୋଇଥିଲେ। ଆଉ ସେ କେମିତି ଜନ୍ମ ହେଲେ, କେଉଁଠି ଜନ୍ମ ହେଲେ, ଏଇଟା ଆପଣ ନିଶ୍ଚୟ ଜାଣିଥିବେ। କାରଣ ଏସବୁ ମୌଳିକ ବିଷୟ ଗୁଡ଼ିକ ଆମେମାନେ କ'ଣ ପ୍ରାୟ ସମସ୍ତେ ଜାଣନ୍ତି କହିଲେ ଚଳେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଏକ ଗୁହାଳ ଘରେ ଜନ୍ମ ହେଲେ, ଗୁହାଳ କୁଣ୍ଡରେ ଶୋଇଲେ, ଆଉ ସେ ଇସ୍ରାଏଲ ଦେଶରେ ବଡ଼ ହେଲେ, ନାଜରିତ ନାମରେ ଖ୍ୟାତ ହେଲେ, ଆଉ ନାଜରିତୀୟ ଯୀଶୁ ବୋଲି କୁହାଯାଏ। ଆଉ ତାଙ୍କର ଘର ଥିଲା କଫରନାହୁମ ସହରର ନାମ। ଏ ସମସ୍ତ ବିଷୟ ଆମେମାନେ ଜାଣୁ, କାରଣ ପବିତ୍ର ଧର୍ମଶାସ୍ତ୍ର ବାଇବେଲରେ ଏ ସମସ୍ତ ବିଷୟ ପୂର୍ବରୁ ହିଁ ଲିଖିତ ରହିଅଛି। ସେଥିପାଇଁ ଆମେମାନେ ଜାଣୁ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ଇସ୍ରାଏଲ ଦେଶରେ ହିଁ ଜନ୍ମଗ୍ରହଣ କରିଥିଲେ। ସାରା ଜଗତକୁ ରକ୍ଷା କରିଲା ବାଲା, ସାରା ଜଗତକୁ ଉଦ୍ଧାର କରିବାର ପରମେଶ୍ୱର କେଉଁଠି ଜନ୍ମ ହେଲେ? ଇସ୍ରାଏଲ ଦେଶରେ ଜନ୍ମ ହେଲେ। ତେବେ ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆମେମାନେ ଦେଖୁଅଛୁ ଆଦି ପୁସ୍ତକରୁ ପ୍ରକାଶିତ ପର୍ଯ୍ୟନ୍ତ ଇସ୍ରାଏଲ ଦେଶ ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଛି। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ଇସ୍ରାଏଲ ଦେଶକୁ ଗୁରୁତ୍ୱ ଦିଅନ୍ତି। ଆଉ ପରମେଶ୍ୱର ସବୁବେଳେ ସଦାସର୍ବଦା ଇସ୍ରାଏଲ ଦେଶ ସପକ୍ଷରେ ଯୁଦ୍ଧ କରି ଆସିଛନ୍ତି। କିନ୍ତୁ ପ୍ରିୟ ବନ୍ଧୁଗଣ, ଏମିତି ବି ଦିନ ଆସୁଅଛି ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ କ'ଣ କରିବେ? ଦ୍ୱିତୀୟ ଆଗମନ କରିବେ, ଜିତ ପର୍ବତରେ ନିଜର ପାଦକୁ ରଖିବେ। ଯେଉଁଠି ଜିତ ପର୍ବତ ଥିଲା ସେଇ ଜାଗାରେ ନିଜର ପାଦକୁ ରଖିବେ। ଆଉ ସେଇ ସମୟ ବହୁତ ଶୀଘ୍ର ଆସୁଅଛି, ବହୁତ ଜଲ୍ଦି ଆସୁଅଛି। ତେବେ ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଏମିତି ଗୋଟିଏ ଦିନ ଆସୁଅଛି ଯେତେବେଳେ ଭଣ୍ଡ ଖ୍ରୀଷ୍ଟ ଆବିର୍ଭାବ ହେବ ଏ ଇସ୍ରାଏଲ ଦେଶରେ। ଆଉ ସେତେବେଳେ ସେ କ'ଣ କରିବ? ପ୍ରଥମେ ଲୋକମାନଙ୍କର ଉପକାର କରିବ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଲୋକମାନଙ୍କୁ ନିର୍ଯାତନା ଦେବ। ଯେତେବେଳେ ସେ ଲୋକମାନଙ୍କର ଉପକାର କରିବ, ସେତେବେଳେ ସେମାନେ 100% ସେମାନେ ବିଶ୍ୱାସ କରିବେ ଯେ ଇଏ ହେଉଛନ୍ତି ପ୍ରଭୁ ଯୀଶୁ, ଯିଏକି 2000 ବର୍ଷ ପୂର୍ବରୁ ଆସିଥିଲେ, ଭଣ୍ଡ ଖ୍ରୀଷ୍ଟ। କିନ୍ତୁ ଯେତେବେଳେ ସେ ଲୋକମାନଙ୍କୁ ନିର୍ଯାତନା ଦେବା ଆରମ୍ଭ କରିବ, ସେତେବେଳେ ଇସ୍ରାଏଲୀୟମାନେ ସେମାନେ ଜାଣିଯିବେ, ବା ଆପଣ କହିପାରିବେ ଜଗତର ଲୋକମାନେ ସେମାନେ ଜାଣିବାକୁ ପାରିବେ ଯେ ଇଏ କୌଣସି ରୂପରେ ଉଦ୍ଧାରକର୍ତ୍ତା ନୁହନ୍ତି। ସେତେବେଳେ ସେମାନେ କ୍ରନ୍ଦନ କରିବେ, ଚିତ୍କାର କରିବେ, ପ୍ରକୃତ ମସିହଙ୍କୁ ସେମାନେ ଡାକିବେ। ତାପରେ ପରମେଶ୍ୱର କ'ଣ କରିବେ? ଜିତ ପର୍ବତ ଉପରେ ନିଜର ପାଦକୁ ରଖିବେ। ସେହି ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ହେବ। ସେତେବେଳେ ସମସ୍ତେ କହିବେ, ହଁ, ଏବେ ଅରିଜିନାଲ ଯୀଶୁଖ୍ରୀଷ୍ଟ ଏବେ ଆମମାନଙ୍କ ଗହଣରେ ଅଛନ୍ତି। ସେ କ'ଣ କରିବେ? ସମଗ୍ର ଜଗତକୁ ଲୌହ ଦଣ୍ଡରେ ଶାସନ କରିବେ, ଅର୍ଥାତ୍ ଶାନ୍ତି ସ୍ଥାପନ କରିବେ। ଆଇ ଲଭ୍ ତେଲ୍ ଆବିବ୍। ଏ ସହରର ନାଁ ହେଉଛି ତେଲ୍ ଆବିବ୍। ଆଉ ଇଏ ହେଉଛି ମଧ୍ୟ ବାଇବେଲରେ ଏକ ଐତିହାସିକ ଜାଗା। କାରଣ ଜିହିଜିକଲ ତାଙ୍କ ପୁସ୍ତକରେ କହନ୍ତି, ଜିହିଜିକଲ 3:15 ଯଦି ଆପଣ ପଢ଼ିବେ, ଆଉ ସେଠି ଜିହିଜିକଲ କ'ଣ କରୁଛନ୍ତି? ଏକ ଦର୍ଶନ ଦେଖୁଛନ୍ତି। ଆଉ ଏ ତେଲ୍ ଆବିବ୍ର ଦର୍ଶନ ସେ ଦେଖୁଛନ୍ତି। ସେ କହୁଛନ୍ତି, ମୁଁ କବାର ନଦୀ କୂଳରେ ମୁଁ ଠିଆ ହୋଇଥିଲି। ଯଦି ଆପଣ ଚାହୁଁଛନ୍ତି ପଢ଼ିପାରିବେ ଜିହିଜିକଲ 3:15 ପଦ। ହାଲେଲୁୟା। ତେବେ ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ଇସ୍ରାଏଲ ହେଉଛି ଆମମାନଙ୍କ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ। ଆଉ ମୁଁ କାହିଁକି ଏଇ ସମସ୍ତ ବିଷୟ ଦେଖାଉଅଛି? ଆପଣମାନଙ୍କର ବିଶ୍ୱାସକୁ ବଢ଼ାଇବା ନିମନ୍ତେ ମୁଁ ଏମିତି ଐତିହାସିକ ଜାଗାଗୁଡ଼ିକ ମୁଁ ସବୁବେଳେ ଦେଖାଇଥାଏ। ଅନେକ କହନ୍ତି, ଏସବୁ ତୁମେ କାହିଁକି ଦେଖାଉଛ? ତୁମର ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ ଏଇଆ, ଯେପରି ଆପଣ ଦେଖନ୍ତୁ
ଏବଂ ବିଶ୍ୱାସରେ ଯେପରି ବଳବାନ ହୁଅନ୍ତୁ। ଆଉ ଏ ଭିଡ଼ିଓକୁ ଆପଣ ସେଇମାନଙ୍କ ପାଖକୁ ସେୟାର କରିବେ ଯେଉଁମାନେ ପ୍ରକୃତରେ ଏଇ ଦେଶକୁ ସେମାନେ ଦେଖିବା ପାଇଁ ଚାହୁଁଥିବେ। ବାଇବେଲ ରିଲେଟେଡ଼ ଜାଗାଗୁଡ଼ିକୁ ଯେଉଁମାନେ ଦେଖିବା ପାଇଁ ଚାହୁଁଥିବେ, ଆପଣ କେବଳ ସେମାନଙ୍କୁ ହିଁ ସେୟାର କରନ୍ତୁ, ସମସ୍ତଙ୍କୁ ନୁହେଁ। ଯେଉଁମାନେ ଇଚ୍ଛା ପ୍ରକାଶ କରନ୍ତି ସେମାନଙ୍କୁ ଆପଣ ଏ ଭିଡ଼ିଓକୁ ସେୟାର କରନ୍ତୁ। ତେବେ ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମଧୁମୟ ନାମରେ ଆନ୍ତରିକ ନମସ୍କାର। ପ୍ରିୟ ବନ୍ଧୁଗଣ, ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସମସ୍ତଙ୍କୁ ନମସ୍କାର। ଆଜି ପାଇଁ ଏତିକି। ପୁଣି ଭେଟ ହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ। ନମସ୍କାର।